ଆଜି ଆମର ଅଥରଭଙ୍ଗା ପୁଣି ଥରେ ହଳଦୀ ପତ୍ର ପିଠା ହେବ। ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ପରି ସକାଳୁ ପୁଅ ପାଇଁ ଆଗ ଟିଫିନ୍ ଟିକେ ବନେଇ ରେଡ଼ି କରିଦେଇଥିଲି, କାରଣ ପୁଅ ସ୍କୁଲ ଯିବ ଟିଫିନ୍ ନେଇକି। ତାପରେ ଘରର ରୋଷେଇ କାମରେ ଲାଗି ପଡ଼ିଲି, କାରଣ ପୁଣି ଆଜି ହସ୍ପିଟାଲ ଯିବାକୁ ପଡ଼ିବ। ଯେହେତୁ ନଣଦେଇ ଆଡ଼ମିସନ୍ ଅଛନ୍ତି, ନିହାତି ଯିବାକୁ ପଡ଼ିବ ଓ ନଣନ୍ଦଙ୍କ ପାଇଁ ମଧ୍ୟ ଖାଇବା ଯିବ। ସେଥିପାଇଁ ରୋଷେଇ ସବୁକୁ ରେଡ଼ି କରିଦେଲି ଓ ନଣନ୍ଦଙ୍କ ପାଇଁକା ଟିଫିନ୍ ମଧ୍ୟ ରେଡ଼ି କରିଦେଇ ଟିକେ ସବୁ ସଜାଡ଼ିକି ରଖିଦେଲି। ଯେହେତୁ ଆଜି ଅଥର୍ବଟା, ବିରି ଚାଉଳକୁ ମଧ୍ୟ ବାଟିକି ରଖିଦେଇଥିଲି। ତାପରେ ହସ୍ପିଟାଲରେ ଯାଇ ପହଞ୍ଚିଗଲି। ପ୍ରଥମେ ଗଣେଶଙ୍କୁ ପ୍ରଣାମ କରି ହସ୍ପିଟାଲ ଭିତରକୁ ଯାଇଥିଲି। ନଣଦେଇଙ୍କର ଗୁଡ଼ିଏ ଟେଷ୍ଟ ଥିଲା। ସବୁ ପ୍ରକାର ଟେଷ୍ଟ କରାଗଲା ଓ ରିପୋର୍ଟ ସନ୍ଧ୍ୟାକୁ ଆସିବ ବୋଲି ଡକ୍ଟର କହିଥିଲେ। ଟିକେ କ୍ୟାଣ୍ଟିନରେ ଗୋଟିଏ କଫି ଓ କେକ୍ ଟିକେ ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାରେ ଘରକୁ ଆସି ସଙ୍ଗେ ସଙ୍ଗେ ହଳଦୀ ପତ୍ର ପିଠା ପ୍ରସ୍ତୁତିରେ ଲାଗି ପଡ଼ିଲି, କାରଣ ପିଲାମାନେ ଖାଇବେ, ଶୋଇପଡ଼ିବେ। ସେଥିପାଇଁ ଫଟାଫଟ କି ପିଠା ବନେଇ ଦେଇଥିଲି ଓ ତାପରେ ଘରେ ବଳିଥିବା ସକାଳ ତରକାରୀରୁ ଟିକେ ଲଗେଇ ରାତିରେ ଖାଇବେ। ନମସ୍କାର।